ଆଜି ତ ରବିବାର, ବାବୁ ଆଜି ଘରେ ଅଛନ୍ତି। ରବିବାର ସେ ଘରେ ରୁହନ୍ତି ପ୍ରାୟ। ତାପରେ ଆଜି ମୋତେ କହୁଛନ୍ତି ସକାଳୁ, ଆଉ ତମମାନେ ସବୁବେଳେ ଚା ଜଳଖିଆ ଖାଇକି ରହୁଛ, ମୁଁ ତ ଚା ଜଳଖିଆ ଖାଇପାରୁନି, ସକାଳୁ ତରତରରେ ଯାଉଛି ହେରି ମୁଁ ନଡ଼ିଆ କୋରା, ଆଜି ମୁଢ଼ି ନଡ଼ିଆ ଭଲସେ ଗୋଟେ ଜଳଖିଆ କରିବି, ଚାରେ ଖାଇବି। ଆଉ ଏଠି ରଖିଛନ୍ତି ବଡ଼ ମାଛ, ମାନେ ଦ୍ୱିପହରକୁ ତରକାରୀ କରିବା ପାଇଁକା। ଆଉ ଚୁନା ମାଛ ଦୁଇଟା ରଖିଦେଇଛନ୍ତି ଏଠି, ଛୋଟ ଛୋଟ କୋକୋଲି ମାଛ ଯେଉଁ ଆଣିଥିଲେ ବେପାରୀ, ତାଙ୍କଠୁ ରଖିଦେଇଛନ୍ତି। ୟାକୁ ଭାଜେ ମୁଁ ପଖାଳ ଖାଇବି। ମୁଁ କହିଲି କ'ଣ ଆଜି କ'ଣ ଗୋଟେ ସପ୍ତାହର ଖାଇବା ଆଜି ଗୋଟେ ଦିନରେ ଖାଇଦେବ ନା କ'ଣ? କେତେବେଳେ ଚା ଜଳଖିଆ ଏସବୁ ଖାଇବ, କେତେବେଳେ ପଖାଳ ଖାଇବ ନା? ସେ ଯାହା ବି ହେଲେ ମୁଁ ଆଜି 3 ଟାଇମ୍ ଖାଇବି, ମାନେ ଖାଇବି ପଖାଳ ଖାଇବି, ମାଛ ଭଜା ଲଗେଇକି। ସକାଳ ଟାଇମ୍ଟା ତ ମୁଢ଼ି ଜଳଖିଆ କରିଥିବି, ମୁଢ଼ି ନଡ଼ିଆ ଜଳଖିଆ କରିବି, ଆଉ ପଖାଳ ଖାଇବି ଚୁନା ମାଛ ଲଗେଇକି, ଆଉ ଦ୍ୱିପହରକୁ ତରକାରୀ ଖାଇବି। ଆଉ ତାଙ୍କ କଥା ମାନି ମୁଁ କହିଲି ହଉ, ସେ ତ ଖାଇପାରୁନାହାନ୍ତି ଯେହେତୁ, ସେଠୁ ମୁଁ ଚୁନା ମାଛ ଭଜା କରିଦେଇଥିଲି, ସେମାନେ ବି ପଖାଳ ଖାଇ ଦେଇଥିଲେ। ଏଠି କୋବି ଆଉ ମାଛ ଆଳୁ ତରକାରୀ କରିଦେଇଥିଲି ଦ୍ୱିପହରକୁ ଖାଇବା ପାଇଁକା। ତାଙ୍କୁ ତ ପସନ୍ଦ ନୁହଁ କୋବି ପଇଲେ, ତଥାପି କହିଲେ ହଉ ଠିକ୍ ଅଛି ଯଦି ଗୋଟେ ପକେଇକି କର। ଆମ ବାପାଙ୍କୁ ଭଲ ଲାଗେ ତ, ଖାଲି ଆଳୁ ହେଲେ ଆମ ବାପାଙ୍କୁ ଟିକେ ଭଲ ଲାଗେନି, ସେଥିଲାଗି କୋବି ଆଳୁ ମାଛ ତରକାରୀ କରିଦେଇଥିଲି ଖାଇବେ ବୋଲିକା। ରହିଲି, ନମସ୍କାର, ଜୟ ଜଗନ୍ନାଥ।